सर नमस्कार सर प्रत्येक दिन खबर कागज रे आ टीवी रे मध्ये जो दउची जे न्यूज आसुची खबर आसुची जे बहुत लोक डेंगू रे आक्रांत होउचंती आ किछि मृत्युमुखर मध्ये पडुचंती त आपण टे कहिबे कि जो डेंगू टा कोन डेंगू एको भूताणु जनित रोग डेंगू भूताणु चारि प्रकार रो एवं एथिरे साधारण ज्वर परि ज्वर होइथाय एवं किसी दिन पर ज्वर आपे आपे भल हो जाए बेले बेले डेंगू ज्वर जटिल आकार धारण करे डेंगू एक मशावाहित रोग आउ मशाटीर नाम हूँ एडिस मशा आपण मानक प्रश्नटी हेउची डेंगू कौन यार उत्तरटी हेउची डेंगू एक भूताणु जनित रोग एडिस मशा कामुड़ा द्वारा यही ज्वर होइथाय सर आपण तो डेंगू विषय कहिले एबे कुहंतु डेंगू ज्वर हले कौन सब लक्षण मान देखा दिए एडिस मस्किटो सुस्थ लोक को कामुड़ा द्वारा डेंगू ज्वर होइथाय एथिरे हठात ज्वर आसे एवं थंडा सर्दी भलिया लक्षण प्रकाश पाए मुंड बिंधे एवं आंठु गंठी दरज बहुत जोर हुए जहाँफल या ठेगा ज्वर मध्य कहते आउ डेंगू ज्वर रे देहरे नाली नाली फुटका होता है डेंगू ज्वर दुई रु सात दिन पर्यंत रही था एवं धीरे से छाड़ जाए डेंगू ज्वर विपज्जनक लक्षण गुड़िक है अत्यधिक पेट बथा हवा नाक आखि पाटी तथा परिश्रा नली एथुरु रक्तस्राव हवा चर्म तले रक्तस्राव हवा एवं बांति हो बांति रे रक्त पड़ कला जरा हे रोगी रो पाटी सुखिला लगे अत्यधिक शोष हम एवं रोगी पूरा कोल मारिजी यह बेले बेले मारात्मक हो पारे किंतु उपयुक्त चिकित्सा द्वारा रोगी भल हो जाय पारे आपण मानक प्रश्न डेंगू ज्वर लक्षण गुड़िक कौन यार उत्तर टी हठात अत्यधिक ज्वर आसे थंडा सर्दी भली असुस्थ लगे मुंड बिंधे बांति लगे देहरे नाली नाली फली जाए आंठू गंठी दरज हुए पेट बथा हुए आखि नाक पाटी दांत और चर्म रु रक्त बाहर कला झाड़ा हुए अत्यधिक शोष लगे और पाटी सुखी जाए जाओ आज आपण डेंगू विषय कहिले एवं बुझाइले सेथिपाई आपण को आम अनुष्ठान तरफ धन्यवाद नमस्कार साथीगण भारत अनुष्ठान तरफ आपको स्वागत जनाऊँ एवं जदि आप प्रतिदिन खबर कागज पृष्ठा उल्टे कि दूरदर्शन खबर देखिए तेल स्वास्थ्य मुख्य समस्या आसू डेंगू आम यार कमी प्रतिकार करणपी डेंगू हो से विषय मुख्यतः आज आम आलोचनार विषय वस्तु डेंगू ज्वर साधारणतः एडिस मशा द्वारा होता है आउ से एडिस मशा टी देखापी ये देखते मो पाखे गोटे फटो अच्छी यहाँ हूँ एडिस मशा सर आपण जे कहले डेंगू रोग आम एडिस मशा कामुड़े हुए कि आम सर कमी चिन्हू से मशाटा कमी रंग कौन कमी आमको विषय कहतु ये देखते यहाँ गोटे एडिस मशा देखा जा एडिस मशा यहाँ साधारण चिन्हवाई आमको तीनो बाट अच्छे प्रथम ये मशाटी देखापी पूरा कला द्वितीय तो ये मशाटी अन्य मशा अपेक्षा यहाँ गोटे सबुठ सान मशा तृतीय तो यहाँ जेहेतु कला मशाटी एवं तार देहर ये धला धला सब दाग अच्छी तार डेणा मानक धला धला दाग अच्छी यही आम जापर जो यहाँ गोटे एडिस मशा जो एडिस मशा को मध्य बाघुआ मशा कह जाए था सर आपण जो कहले डेंगू रोग एही डेंगू रोग रे भूताणु किपरि संक्रमित होइथाय बहुत भलो प्रश्न डेंगू रोग रे भूताणु किपरि संक्रमित होइथाय आमे ए विषय रे बे आलोचना करिबा देखंतु मो पाखरे गुटे पोस्टर अछि एही देखंतु एटा गुटे एडिस मशा आउ एटा गुटे डेंगू रोग रे आक्रांत जने रोगी जेतेबेले एही एडिस मशा आसी गुटे डेंगू रोगी के कामुडे सेतेबेले यार भूताणु एही एडिस मशा धकु चली जाय चली गला परे ए एडिस मशा कौन करे ना गोटे सुस्थ लोक को कामुड़े सुस्थ लोक को कामुड़े डेंगू भूताणु ये सुस्थ लोक देह को चली जाए ये जो मशा देह रे ए भूताणु जो आसला यहाँ आठ रु दस दिन पर्यंत बढ़ी थाए ठीक अच्छे ये जो
ଡେଙ୍ଗୁ ଜ୍ୱର ହେଉଛି ଏ ଯେଉଁ ମଶା ରହୁଛି ଏଇ ମଶା ସାଧାରଣତଃ ଦିନବେଳେ କାମୁଡ଼ିଥାଏ ଏବଂ ଗୋଟାଏ ଅଞ୍ଚଳରେ ବହୁତ ଲୋକକୁ କାମୁଡ଼ିଥାଏ ଯାହାଫଳରେ ବହୁତ ଲୋକ ଆକ୍ରାନ୍ତ ହୋଇଥାନ୍ତି ବେଳେବେଳେ ମଧ୍ୟ ଗୋଟିଏ ପରିବାରର ଅନେକ ସଦସ୍ୟ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାନ୍ତି ବିଶେଷ କରି ଆମର ଯେଉଁମାନେ ଗର୍ଭବତୀ ମହିଳା ଏବଂ ଶିଶୁମାନେ ରହୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ମାରାତ୍ମକ ହୋଇଥାଇପାରେ ତେଣୁ ୟା ପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବା ପାଇଁ ପଡିବ ସାର୍ ଏବେ କହନ୍ତୁ ଏଡିସ୍ ମଶା ବଂଶ ବିସ୍ତାର କିପରି କରେ ବହୁତ ବଢିଆ ପ୍ରଶ୍ନ ଦିଦି ପଚାରିଲେ ଯେ ଏଡିସ୍ ମଶା ବଂଶ ବିସ୍ତାର କରେ କିପରି ଏବେ ଆମେ ଜାଣିବା ଯେ ଏଡିସ୍ ମଶା ସାଧାରଣତଃ ପରିଷ୍କାର ଆଉ ସ୍ଥିର ପାଣିରେ ଡିମ୍ବ ଦେଇଥାଏ ଡିମ୍ବ ଦ୍ୱାରା ଦ୍ୱାରା ତାର ବଂଶ ବିସ୍ତାର ହୋଇଥାଏ ଏବେ ଆମକୁ ଦେଖିବା ପାଇଁ ପଡିବ ଘର ଭିତରେ ଏମିତି କୋଉ କୋଉ ଜାଗା ଅଛି ଯେଉଁଥିରେ ସ୍ଥିର ପାଣି ଜମି ରହୁଛି ଏବଂ ଘର ବାହାରେ କୋଉ ସବୁ ଜାଗା ଅଛି ଯେଉଁଠି ସ୍ଥିର ପାଣି ଜମି ରହୁଛି ମୁଖ୍ୟତଃ ଯେଉଁଠି ତିନି ଚାରି ଦିନ ଧରି ଏ ସ୍ଥିର ପାଣି ଜମି ରହୁଛି ପରିଷ୍କାର ପାଣି ସେଥିରେ ଡିମ୍ବ ଦେଇଥାଏ ଏବେ ଆପଣମାନେ କୁହନ୍ତୁ ଘର ଭିତରେ ଆମର ଏମିତି କିଛି ଜାଗା ଅଛି କି ହଁ ଅଛି ଆମର ଘର ଭିତରେ ଯେଉଁ ଫ୍ରିଜ୍ ରହୁଛି ଫ୍ରିଜ୍ ଭିତରେ ଯେଉଁ ଟ୍ରେ ରହୁଛି ସେଥିରେ ବି ପାଣି ଜମିକି ରହୁଛି କୁଲରରେ ମଧ୍ୟ ପାଣି ଜମିକି ରହିଥାଏ ଘର ମାନଙ୍କରେ ଥିବା ଖୋଲା ମାଟି ପାତ୍ରରେ ମଧ୍ୟ ପାଣି ଜମିକି ଥାଏ ଛାତରେ ଯେଉଁ ପାଣି ଟାଙ୍କି ଖୋଲା ପାଣି ଟାଙ୍କି ଥାଏ ସେଥିରେ ମଧ୍ୟ ପାଣି ଜମାଏ ଓ ନଡ଼ିଆ ଖୋଳ ମଧ୍ୟ ଯେଉଁ ବାହାରେ ଫୋପାଡ଼ି ଦେଉଛନ୍ତି ସେଥିରେ ମଧ୍ୟ ପାଣି ଜମିକି ରହିଥାଏ ଆମର ଘର ଆଖପାଖରେ ଯେଉଁ ପୁରୁଣା ଟାୟାର ଭଙ୍ଗା ହାଣ୍ଡି କିମ୍ବା ପ୍ଲାଷ୍ଟିକ ଗ୍ଲାସ ଭୋଜି ଭାତରେ ଯେଉଁ ସବୁ ବ୍ୟବହାର ହେଉଥିବା ସୋଲର ଚୌପଦୀ ସେଥିରେ ମଧ୍ୟ ବର୍ଷା ପାଣି ଆମର ଜମି ରହୁଛି ଆଉ ସେଥିରେ ମଧ୍ୟ ଆମର ମଶା ବଂଶ ବିସ୍ତାର କରୁଛି ସାଧାରଣତଃ ବର୍ଷା ଦିନେ ଘର ଚାରିପଟରେ ଯେଉଁ ଅନାବନା ଘାସ ସବୁ ଥାଏ ସେଇ ଜାଗା ମାନେ ସାଧାରଣତଃ ମଶାମାନେ ରୁହନ୍ତି ଏବଂ ନାଳ ନର୍ଦ୍ଦା ଥାଏ ସେଇ ନାଳ ନର୍ଦ୍ଦାରେ ମଧ୍ୟ ମଶାମାନେ ବସା ଆସିକି ରୁହନ୍ତି ଏଇଠି ଦେଖନ୍ତୁ ଏଇଠି ଅଣ୍ଡା ଆସିବା ଦେଉଛି ସ୍ଥିର ପାଣିରେ ଅଣ୍ଡା ଦେବାର 24 ଘଣ୍ଟା ପରେ ଲାର୍ଭା ବାହାରେ ଲାର୍ଭାରୁ ପିପା ହୁଏ ପିପାରୁ ପୂର୍ଣ୍ଣାଙ୍ଗ ମଶା ହୋଇଥାଏ ଏଥିପାଇଁ ଏଇ ପ୍ରକ୍ରିୟାଟା ହେବା ପାଇଁ 7-10 ଦିନ ସମୟ ଲାଗିଥାଏ ଏବଂ ଏଇ ପୂର୍ଣ୍ଣାଙ୍ଗ ମଶା ସାଧାରଣତଃ ମଣିଷ ରକ୍ତ ଶୋଷିଥାଏ ଏଡିସ୍ ମଶା ସାଧାରଣତଃ 400 ମିଟର ପର୍ଯ୍ୟନ୍ତ ଉଡ଼ିପାରେ ସାର୍ ଏଇ ଏଡିସ୍ ମଶା କେଉଁ କେଉଁ ଜାଗା ମାନଙ୍କରେ ବିଶ୍ରାମ ନେଇଥାଏ ଏଇ ମଶା ସାଧାରଣତଃ ଥଣ୍ଡା ଆଉ ଅନ୍ଧାରୁଆ ସ୍ଥାନ ମାନଙ୍କରେ ବିଶ୍ରାମ ନେଇଥାଏ ଆମ ବାଡ଼ି ପଟେ ଯେଉଁ ସବୁ ଜାଗା ରହିଛି ସବୁ ବୁଦା ରହିଛି ଗଛ ଲତା ରହିଛି ସେଇ ସ୍ଥାନ ମାନଙ୍କରେ ଏଇ ଏଡିସ୍ ମଶା ବିଶ୍ରାମ ନେଇଥାଏ ସାର୍ ମୋର ପ୍ରଶ୍ନ ହେଉଛି ଡେଙ୍ଗୁ ରୋଗ ନ ହେବା ପାଇଁ ଆମେ କଣ ପଦକ୍ଷେପ ନେଇପାରିବା ଏଇ ରୋଗ ନ ହେବା ପାଇଁ ମୁଖ୍ୟତଃ ଆମେ ଏଡିସ୍ ମଶାର ବଂଶ ବୃଦ୍ଧିକୁ ରୋକିବା ପାଇଁ ପଡିବ ଦ୍ୱିତୀୟତଃ ଆମେ ମଧ୍ୟ ସତର୍କତା ଅବଲମ୍ବନ କରିବା କେମିତି ଆମକୁ ଏଇ ମଶା ନ କାମୁଡ଼ିବ ଏବେ ଆସନ୍ତୁ ଆମେ ଜାଣିବା ଆମେ ଘର ଭିତରେ କି କି ପଦକ୍ଷେପ ନେବା ପ୍ରଥମରୁ ଆପଣମାନେ କହିଛନ୍ତି ଯେ ଆମେ ସ୍ଥିର ପାଣିରେ ସ୍ୱଚ୍ଛ ପାଣିରେ ଡିମ୍ବ ଦେଇଥାଏ ତେଣୁ ଯେଉଁଗୁଡ଼ିକ ଘର ଭିତରେ ରହିଛି ଆମେ କୁଲର ରହିଛି ଫ୍ରିଜ୍ ରହିଛି ମାଟି ପାତ୍ର ରହିଛି ଯେଉଁଠି 3-4 ଦିନ ଧରି ପାଣି ଜମି ରହୁଛି ସେଇ ପାଣିକୁ ଆମେ ସବୁବେଳେ ବାହାର କରିଦେବା ଏବଂ ନୂଆ ପାଣି ବ୍ୟବହାର କରିବା ଆଉ ମଧ୍ୟ ମଶା ଦାଉରୁ ଆମକୁ ରକ୍ଷା କରିବା ପାଇଁ ହେଲେ ବିଭିନ୍ନ ଉପାୟ କରିବା ପାଇଁ ପଡିବ ଯେପରିକି ଆମର ପୋଷାକ ମଧ୍ୟ ଲମ୍ବା ହାତ ଥିବା ପୋଷାକ ଗୋଡ଼ ପୁରା ମାତ୍ର ଘୋଡ଼େଇ ହେଉଥିବା ପୋଷାକ ପିନ୍ଧିବା ପାଇଁ ପଡିବ ଦିନବେଳେ ଯେଉଁମାନେ ଆମର ଶୋଉଛନ୍ତି ଯଥା ରୋଗିଣା ଲୋକ ବୃଦ୍ଧ ଲୋକ ଆମର ଶିଶୁ ଗର୍ଭବତୀ ମହିଳା ସେହି ସମୟରେ ମଧ୍ୟ ଆମେ ମଶାରୀ ଟାଙ୍ଗି ଶୋଇବା ବହୁ ସମୟରେ ଆମେ କ'ଣ କରିବା ନା ଲିମ୍ବ ଧୂଆଁ ଦେବା ଝୁଣା ଧୂଆଁ ଦେବା ଯାହାଫଳରେ ମଶା ମଧ୍ୟ ଦୂରକୁ ଚାଲିଯାଇ ପାରିବେ ଘର ବାହାରେ ଆମେ କ'ଣ କ'ଣ ପଦକ୍ଷେପ ନେବା ଆମେ ପ୍ରଥମରୁ ଆଲୋଚନା କରିଛନ୍ତି ଯେ ଏଡିସ୍ ମଶା ସାଧାରଣତଃ ବୁଦା ଏବଂ ଯେଉଁ ଆମର ଲତା ରହିଛି ସେଠି ବିଶ୍ରାମ ନେଇଥାଏ ଅନ୍ତତଃ ଘର ଚାରିପାଖରେ ଏଇ ପ୍ରକାର ଯେଉଁଠି ରହିଛି ଆମର ବୁଦା ଏବଂ ବିଭିନ୍ନ ଲତା ରହିଛି ତାକୁ ଆମେ ସଫା କରିଦେବା ଯାହାଫଳରେ ଦିନବେଳେ ଯେଉଁ ଆମର ଏଡିସ୍ ମଶା ବିଶ୍ରାମ ନିଏ ଆଉ ସେ ନେଇପାରିବ ନାହିଁ ଦ୍ୱିତୀୟ କଥା କହିଛନ୍ତି ଆମେ 400 ମିଟର ପର୍ଯ୍ୟନ୍ତ ଉଡ଼ିପାରେ ତେଣୁ ଅନ୍ତତଃ ଆମେ ଯଦି 400 ମିଟର ପାଖାପାଖି ଏଇ ପ୍ରକାର ନ ରହିଲା ତାହେଲେ ମଶା ଆମ ପାଖକୁ ମଧ୍ୟ ଆସିପାରିବନି ତୃତୀୟତଃ ଆମେ ଯେଉଁ କହୁଥିଲେ ଆପଣମାନେ ଆଲୋଚନା କରୁଥିଲେ ଯେ ବିଭିନ୍ନ ଯେଉଁ ରହିଛି ଆମର ପାଣି ଜମି ରହୁଛି ଯେପରିକି ଆପଣ ନଡ଼ିଆ କତା ଖୋଲା ଟିଣ ଟାୟାର ଏସବୁ ଗୁଡ଼ିକୁ ଆମେ ଦୂରକୁ ପକେଇଦେବା କିମ୍ବା ଗୋଟେ ଜାଗାରେ ପୋତିଦେବା ଚତୁର୍ଥତଃ ଆମର ଯେଉଁ ଖୋଲା ଜାଗା ରହୁଛି ପାଣି ଜମିକି ରହୁଛି ଖାଲ ରହୁଛି ସେଗୁଡ଼ିକୁ ଆମେ ଅନ୍ତତଃ ସମତଳ କରିଦେବା ଯାହାଫଳରେ ପାଣି ଜମି ରହିବ ନାହିଁ କି ଆମର ଏଇ ଏଡିସ୍ ମଶା ଡିମ୍ବ ଦେଇପାରିବ ନାହିଁ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି ଡେଙ୍ଗୁ ଜ୍ୱର ନ ହେବା ପାଇଁ
କି ପ୍ରକାର ପଦକ୍ଷେପ ନେବା ଉଚିତ? ଏହାର ଉତ୍ତରଟି ହେଲା, ଘର ଭିତରେ ଥିବା କୁଲର, ଫ୍ରିଜ୍ ଓ ମାଟି ପାତ୍ରରୁ ନିୟମିତ ପାଣିକୁ ସଫା କରି ନୂତନ ପାଣି ରଖିବା। ହାତ, ଗୋଡ଼ ତଥା ପୁରା ଶରୀରକୁ ଘୋଡ଼ାଇ ରଖୁଥିବା ପୋଷାକ ପିନ୍ଧିବା। ମଶାରୀ ଟାଣି ଶୋଇବା। ନିମ୍ବ ଓ ଝୁଣା ଧୂଆଁ ଦେବା। ବାହାରେ ପାଣି ଜମୁଥିବା ଜାଗାକୁ ମାଟି ପକାଇ ସମତୁଲ କରିବା। ଅନାବନା ଗଛ ଓ ଘାସଲତାକୁ ସଫା କରିବା। ଏବେ ତ ଆମେ ଜାଣିଲେ ଡେଙ୍ଗୁ ରୋଗ କିପରି ବ୍ୟାପୁଛି, ଏଡିସ୍ ମଶା କୋଉ ଜାଗାରେ ବଂଶ ବିସ୍ତାର କରୁଛି। ଆସନ୍ତୁ ଆମେ ସମସ୍ତେ ମିଶି ଯଦି ତାର ବଂଶ ବିସ୍ତାର କରୁଥିବା ସ୍ଥାନ ଗୁଡିକୁ ଚିହ୍ନଟ କରିବା ଏବଂ ପ୍ରତିକାର କରିବା, ଅନ୍ତତଃ ଆମ ଅଞ୍ଚଳରେ ଏ ଡେଙ୍ଗୁ ରୋଗ ବ୍ୟାପିବ ନାହିଁ। ଏଥିପାଇଁ ଆମର ଗୋଷ୍ଠୀର ସମସ୍ତଙ୍କର ସହାୟତାର ଆବଶ୍ୟକତା ଅଛି, ଯାହାଫଳରେ ଆମେ ଡେଙ୍ଗୁ ରୋଗକୁ ଦୂରେଇ ଦେଇପାରିବା। ଧନ୍ୟବାଦ।